ହ୍ୟାଲୋ ଏଭ୍ରିୱାନ୍, ମୁଁ ଭଦ୍ରକରେ କିଛି ଦିନ ତଳେ ଗୋଟେ ରେଷ୍ଟୁରାଣ୍ଟକୁ ଫାଷ୍ଟ ଟାଇମ୍ ଯାଇଥିଲି। ତ ଭାବିଲି ଫାଷ୍ଟ ଇଣ୍ଟେରିୟରକୁ ଏକ୍ସପ୍ଲୋର କରିବି। ଇଣ୍ଟେରିୟର ତ ମୋତେ ବହୁତ ହି ଭଲ ଲାଗିଲା। ସେଠି ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଗଲେ ପ୍ରାଇଭେଟ୍ ଏରିଆ ମଧ୍ୟ ଥିଲା, କିନ୍ତୁ ଆମମାନେ ଚୁଜ୍ କଲୁ କି ବାଲକୋନି ଏରିଆରେ ବସିବୁ, କାରଣ ସେଇଠି ଟିଭି ଲାଗିଥିଲା। ଆମେ ଖାଇବା ଅର୍ଡ଼ର ଦେଇକି କିଛି ଟାଇମ୍ ମ୍ୟୁଜିକ୍ ଭିଡ଼ିଓ ଏନ୍ଜୟ କଲା ପରେ ଆମ ଖାଇବା ସର୍ଭ ହେଇଯାଇଥିଲା। ଯେହେତୁ ମୁଁ ଭେଜିଟେରିଆନ୍, ମୁଁ ଅର୍ଡ଼ର କରିଥିଲି ମିକ୍ସ ଭେଜ୍ ଆଉ ମୋ ହଜବେଣ୍ଡ ଅର୍ଡ଼ର କରିଥିଲେ ଚିଲି ଚିକେନ୍, ତା ସହିତ ଗାର୍ଲିକ୍ ନାନ୍। ଆପଣ ଭାବୁଥିବେ ନା, ଏତେ ରେଷ୍ଟୁରାଣ୍ଟର ପ୍ରଶଂସା କରୁଛି, କିନ୍ତୁ ରେଷ୍ଟୁରାଣ୍ଟଟି କେଉଁଠି ଅଛି ତ କହିନି। ରେଷ୍ଟୁରାଣ୍ଟଟି କେଉଁଠି ଅଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମୁଁ ଇଣ୍ଟେରିୟର ତ ଏତେ ପ୍ରଶଂସା କଲି, କିନ୍ତୁ ଖାଇବାଟା କେମିତି ଥିଲା, ଆପଣମାନେ ଏଇ ଆଗ କ୍ଲିପ୍କୁ ଦେଖିଲେ ଜାଣିପାରିବେ। ମୋ ହଜବେଣ୍ଡ ଦେଖନ୍ତୁ, ଏଇଠି ନାନ୍କୁ ଛିଣ୍ଡିବା ପାଇଁ କେତେ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ନାନ୍କୁ ଛିଣ୍ଡିବା ପାଇଁ ମୋତେ ଲାଗିଲା ଚାରି ପାଞ୍ଚ ଜଣ ଲୋକଙ୍କୁ ଡାକିବାକୁ ପଡ଼ିବ। କୁହନ୍ତି ନିଆଁ ପାଣି କଥା, ରୋଷେଇରେ ବେଳେବେଳେ ଗଡ଼ବଡ଼ ହେଇଯାଏ, କିନ୍ତୁ ନାନ୍ଟା ଏତେ ଟାଣ ଥିଲା ଯେ ମୁଁ ଶାଶୁ ଶ୍ୱଶୁରଙ୍କ ପାଇଁ ଯେଉଁ ପାର୍ସଲ ଆଣିଥିଲି, ସେମାନେ ଜମା ବି ଖାଇପାରିଲେନି ସେ ନାନ୍କୁ ଆଉ ତାଙ୍କ ଦାନ୍ତ ଦରଜ ହେଇଗଲା। ଏଇ ରେଷ୍ଟୁରାଣ୍ଟଟି ଭଦ୍ରକ ଥାନା ଛକରେ ଥିବା ନ୍ୟୁ ସୁଭଦ୍ରା ସୋରୁମ୍ର ଉପର ଫ୍ଲୋରରେ ଅଛି, ଯାହାର ନାଁ ହେଲା ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଆପଣ ଯଦି କେବେ ଯାଇଛନ୍ତି, ତାହେଲେ କମେଣ୍ଟରେ ମୋତେ ନିଶ୍ଚିତ